ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କଥାବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା କି ସ୍ତ୍ରୀ ଲୋକମାନଙ୍କର କେଉଁ ଅଙ୍ଗରେ ବାଳ ଥିଲେ ଅଶୁଭ ହୋଇଥାଏ, ଯାହାକି ପୁରୁଷମାନଙ୍କର ସେହି ସ୍ଥାନରେ ଥିଲେ ଶୁଭ ହୋଇଥାଏ। ତେବେ ଜାଣିବା ଏହିସବୁ ଅଙ୍ଗ ଗୁଡ଼ିକ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହସ୍ତରେଖା ବିଜ୍ଞାନର ରହିଛି କି ଯେଉଁ ସ୍ତ୍ରୀ ଲୋକମାନଙ୍କର ଲମ୍ବା ବାଳ ଥାଏ, ସେଇମାନେ ଭାଗ୍ୟଶାଳୀ ହୋଇଥାନ୍ତି। ସେହିଭଳି ଯେଉଁ ସ୍ତ୍ରୀ ଲୋକମାନେ ଏଇ ଯେଉଁ ଘରେ ବୋହୂ ହେଇକି ଯାଇଥାନ୍ତି, ସେ ଘରେ ସବୁବେଳେ ହସ ଖୁସିର ବାତାବରଣ ରହିଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଛୋଟ ଛୋଟ କଳା ବାଳ ବାଳକରେ ରହିଥାଏ, ସେଇମାନେ ଭାଗ୍ୟଶାଳୀ ମଧ୍ୟ କୁହାଯାଏ। ତାଙ୍କର ହୃଦୟ ସରଳ ଓ ନିରୀହ ହୋଇଥାଏ। ସେଇମାନଙ୍କର ଏହି ବ୍ୟବହାର କାରଣରୁ ସ୍ୱାମୀମାନଙ୍କର ରାଣୀ ହୋଇ ରହିଥାନ୍ତି। ଏବେ ତାଙ୍କର ଆଖପାଖରେ ଲୋକଙ୍କୁ ସବୁବେଳେ ଖୁସି ରଖନ୍ତି। ସେଇ ସ୍ତ୍ରୀ ଲୋକମାନେ ଭଲ ଗୃହିଣୀ ମଧ୍ୟ ହୋଇଥାନ୍ତି। ଆଉ ଯେଉଁ ସ୍ତ୍ରୀ ଲୋକମାନଙ୍କର ଆଇବ୍ରୋର ବାଳ ପରସ୍ପର ଯୋଡ଼ି ହୋଇଥାଏ, ସେଇ ସ୍ତ୍ରୀ ଲୋକ ବା ଝିଅମାନେ କୁ କେବେ ଧନର ଅଭାବ ରହେ ନାହିଁ। ସେହିପରି ଆପଣ ଆଜି ଜାଣିବା ଯେ ସ୍ତ୍ରୀ ଲୋକମାନଙ୍କର କେଉଁ ଅଙ୍ଗରେ ବାଳ ଥିଲେ ତାହା ଅଶୁଭ ହୋଇଥାଏ। ପ୍ରଥମ, ଯଦି ଯେଉଁ ସ୍ତ୍ରୀ ଲୋକମାନଙ୍କର ଛାତିରେ ବାଳ ଥାଏ, ସେ ସ୍ତ୍ରୀ ଲୋକ ବା ଝିଅମାନେ ଅଧିକ ଅତ୍ୟଧିକ ସେମାନେ କୃପଣୀ ହୋଇଥାନ୍ତି ଓ ସେମାନେ ଗର୍ବୀ ହୋଇଥାନ୍ତି। ସେ ଯେଉଁମାନେ ଯେଉଁ ଘରକୁ ବିବାହ କରିକି ସ୍ତ୍ରୀ ହୋଇ ଯାଇଥାନ୍ତି, ସେହି ଘରେ ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଓ ଘରର ଅଭାବ, ଘରେ ସବୁବେଳେ କଳି ଲାଗି ରହିଥାଏ। ଦ୍ୱିତୀୟ, ଯେଉଁ ସ୍ତ୍ରୀ ଲୋକମାନଙ୍କର ନିଶ ଓ ନାକ ତଳେ ବାଳ ରହିଥାଏ, ସେଇ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ପାଇଁ ଅଶୁଭ ହୋଇଥାନ୍ତି। ଥାର୍ଡ଼, ଯେଉଁ ସ୍ତ୍ରୀ ଲୋକମାନଙ୍କର ପେଟରେ ବାଳ ଥାଏ, ସେଇ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ଅପେକ୍ଷା ଅନ୍ୟ ପୁରୁଷ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ତାଙ୍କର ଏହି କାରଣ ପାଇଁ ଘରେ ସବୁବେଳେ କଳି ଲାଗି ରହିଥାଏ। ଚତୁର୍ଥ, ଯେଉଁ ସ୍ତ୍ରୀ ଲୋକମାନଙ୍କର ପୁରୁଷମାନଙ୍କ ପ୍ରତି ପୁରୁଷମାନଙ୍କ ଭଳି ଲମ୍ବା ହାତରେ ଲମ୍ବା ଲମ୍ବା ବାଳ ରହିଥାଏ, ସେ ସ୍ତ୍ରୀ ଲୋକମାନେ ଭଲ ସ୍ୱଭାବର ହୋଇନଥାନ୍ତି ଓ ସେମାନଙ୍କର ଘରେ ସବୁବେଳେ କଳି ଲାଗି ରହିଥାଏ। ସେମାନେ ଅଶୁଭ ଅଟନ୍ତି। ଏଠି ଆମେ କହୁ ରଖୁଛୁ ଯେ ଯେଉଁ ପୁରୁଷମାନଙ୍କର ହାତରେ ଅଧିକ ବାଳ ଥାଏ, ସେହି ପୁରୁଷମାନେ ଅଧିକ ଜ୍ଞାନୀ ଓ ବୁଦ୍ଧିମାନ ହୋଇଥାନ୍ତି ଓ ଯେଉଁ ପୁରୁଷମାନଙ୍କର ହାତରେ କମ୍ ବାଳ ଥାଏ, ସେଇମାନେ ସାଧାରଣତଃ ଅଧିକ ସ୍ୱାର୍ଥପର ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ